ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ, ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ଆଜି ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି ଯେ ଘରେ ତିଆରି ପକୁଡ଼ି। ଆଗ ବ୍ଲଗ୍ରେ ପକେଇଥିଲି, ଏବେ ଆଜି ବି କିଛି ପକେଇବାକୁ ଚାହୁଁଛି। ତ ଆପଣ ଟିକେ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ବେସନକୁ, ବେସନ ଦେହରେ ପିଆଜ, ଆଳୁ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକି ଆଉ ସୋଢ଼ା ଟିକେ ପକେଇଛି ଫୁଲିବ ବୋଲି। ତାକୁ ମିକ୍ସ କରିଦେଇଛି। ନହେଲେ ସେ ବେଶୀ ମାନେ ପାଣିଆ କରିନି, ମାନେ ଟାଇଟ୍ ଆକାରରେ କରିଛି ଆଉ ଯେମିତି ତେଲରେ ଇଏ ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କଢ଼େଇରେ ତେଲ ଗରମ ଅଲରେଡ଼ି କରିଦେଇଥିଲି। ତା ଦେହରେ ଯେଉଁ ମିକ୍ସ କରିଥିବା ବେସନକୁ ମୁଁ ପକେଇଛି। ତା ଦେହରେ ଆମେ ପକେଇଛି, ଖାଲି ଗୋଟେ ଜାଗାରେ ପକେଇନି, ତାକୁ ଟିକେ ଖେଳେଇ ଖେଳେଇକି ପକେଇଲେ ସେ ଟିକେ ଫ୍ରିରେ ମାନେ ହେବ। ତେଲ ଟିକେ ଅଧିକ ଦେବାକୁ ପଡ଼ିବ, ଯେହେତୁ ବେସନଟା ଫୁଲିବ, ନହେଲେ ଲାଗିଗଲେ ଭଲ ଲାଗିବନି। ତାପରେ ତାକୁ ଆସ୍ତେ ଆସ୍ତେ ଟିକେ ଖେଳେଇ ଦେବା, ନହେଲେ ବେସନଟା ଲାଗିଯିବ। ଯେତେ ଝୁରଝୁରା ହେବ ବେସନ ପକୁଡ଼ିଟା, ସେତେ ସୁନ୍ଦର ଲାଗିବ। ତ ଆପଣମାନେ ଘରେ ତିଆରି କରିକି ଖାଆନ୍ତୁ, ବାହାର ଖାଇବା ଖାଇବେନି। ଏବେ ତ ଜାଣିଛନ୍ତି ତ, ଏବେ ବହୁତ ଲୋକ ବାହାର ଫାଷ୍ଟଫୁଡ଼୍ ଖାଇକି ବହୁତ ବେମାରରେ ପଡ଼ୁଛନ୍ତି। ବିଶେଷ କରି ଡାଇରିଆରେ ବହୁତ ଲୋକ ଏବେ ପଡ଼ିଛନ୍ତି। ତ ଆପଣମାନେ ଘରେ ବନେଇକି ଖାଆନ୍ତୁ। ତ ଯାହା ବି ଖାଉଛନ୍ତି, ଘରେ ବନାଇକି ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପକୁଡ଼ିଟା ଟିକେ ରେଡ଼୍ କଲର୍ ପଡ଼ି ଆସିଲାଣି। ଏ କଞ୍ଚା ଥିଲା, ଏବେ ଟିକେ ରେଡ଼୍ ଆସିଲାଣି, ତା ମାନେ ତା ଭିତରୁ ହେଇ ଆସୁଛି। ତ ଆମେ ତା ଦେହରେ ଆଳୁଟା ଯେହେତୁ ପଡ଼ିଛି, ଆଳୁ ପିଆଜ ଅଛି, ଟିକେ ସିଝିବାକୁ ଟାଇମ୍ ଲାଗିବ ନା। ଟିକେ ଟିକେ ସିଝିବ, ହାଲକା ସିଝା ହେଲେ ପକୁଡ଼ିଟା ଟେଷ୍ଟ ଆସିବ, ପାଟିକି ବି ଭଲ ଲାଗିବ। ସେଥିପାଇଁ ମୁଁ ଗ୍ୟାସ୍କୁ ମିଡ଼ିୟମ୍ କରିକି ରଖିଛି। ଦେଖନ୍ତୁ ସାଙ୍ଗମାନେ, ମିଡ଼ିୟମ୍ କରିଛି। ହାଇ ରଖିଲେ ତ ସେ ସିଝିବନି ଆଉ ଭଲ ବି ଲାଗିବନି, କଞ୍ଚା ହେଇକି ରହିବ। ବେସନଟା ବି ଭଲସେ ସିଝିବନି ନା ତା ଭିତରେ ଛାଣିଲା ବେଳେ। ସେଥିପାଇଁ ମୁଁ ତାକୁ ମିଡ଼ିୟମ୍ରେ ରଖିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପକୁଡ଼ି ପୁରା ରେଡ଼ି। ତ ବର୍ଷା ଏବେ ଟିକେ ହେଉଛି ଯେହେତୁ, ପକୁଡ଼ି ସାଙ୍ଗକୁ ଚାହା। ଚାହା ବି ଅଲରେଡ଼ି ବସିଛି, ପକୁଡ଼ି ହେଲେ ରେଡ଼ି ହେଇଗଲାଣି। ଏବେ ପକୁଡ଼ି ସାଙ୍ଗକୁ ଚାହା ଖିଆଯିବ। ତେଣୁ ସାଙ୍ଗମାନେ, ଆପଣ ଯାହା ବି କରନ୍ତୁ, ଘରେ ତିଆରିକି କରିକି ଖାଆନ୍ତୁ। ବାହାର ଜିନିଷ ବିଲକୁଲ ବି ଖାଆନ୍ତୁନି। ଘରେ ତିଆରି କରିକି ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଦିଅନ୍ତୁ। ସମସ୍ତ ସେୟାର କରିକି ଖାଇଲେ ନିଜକୁ ଶାନ୍ତି ଲାଗିବ, ସମସ୍ତଙ୍କୁ ଶାନ୍ତି ଲାଗିବ। ରହିଲି, ଜୟ ଜଗନ୍ନାଥ।